ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଶିବ ଏପରି ଜଣେ ଦେବତା ଅଟନ୍ତି ଯାହାଙ୍କର ଆରାଧନା ଦେବତା ଦାନବ ଏବଂ ମାନବ ସମସ୍ତେ କରିଥାନ୍ତି। ଭଗବାନ ଶିବଙ୍କର ଯେଉଁ ଚିତ୍ର ଆମ ଆଗରେ ରହିଛି, ଗୋଟିଏ ପକ୍ଷରେ ସେ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତି ଏବଂ ଅନ୍ୟ ପକ୍ଷରେ କୈଳାସ ପର୍ବତ ଉପରେ ତପସ୍ୟାରତ ଜଣେ ଯୋଗୀ ଅଟନ୍ତି। ମା ପାର୍ବତୀଙ୍କ ସହିତ ବିବାହ, ତାଙ୍କର ପୂଜା ଅର୍ଚ୍ଚନା ଏ ସମସ୍ତ ବିଷୟରେ ଶିବ ପୁରାଣରେ ଉଲ୍ଲେଖ ରହିଛି। କିନ୍ତୁ ଶିବଙ୍କ ବିଷୟରେ ଏବେ ମଧ୍ୟ ଏକ ରହସ୍ୟ ରହିଛି, ଯାହାକୁ ବହୁତ ହି କମ୍ ଲୋକ ଜାଣିଛନ୍ତି। ଭଗବାନ ଶିବଙ୍କର ଚରିତ୍ରର ସବୁଠାରୁ ବିଚିତ୍ର କଥା ହେଲା ତାଙ୍କର ତୃତୀୟ ନୟନ। କ'ଣ ଆପଣ କେବେ ଭାବିଛନ୍ତି କି ଭଗବାନ ଶିବଙ୍କର ଏହି ତିନୋଟି ନେତ୍ର କାହିଁକି ରହିଛି, ଆଉ ଏହି ନେତ୍ରର ଆବଶ୍ୟକତା କ'ଣ? ଶିବ କେବଳ କ୍ରୋଧିତ ଅବସ୍ଥାରେ ହିଁ ଏହାର ବ୍ୟବହାର କରିଥାନ୍ତି। ତାହେଲେ ଚାଲନ୍ତୁ ଆଜି ଏହି ରହସ୍ୟ ଉପରୁ ଆମେ ପରଦା ଉଠାଇବା, ଆଉ ଜାଣିବା କି ଶିବଙ୍କର ତୃତୀୟ ନେତ୍ର ଅର୍ଥାତ୍ ତୃତୀୟ ଆଖି ପଛର କ'ଣ କାହାଣୀ ରହିଛି। ଭଗବାନ ଶିବ ଅର୍ଥାତ୍ ମହାଦେବଙ୍କ ପାଖରେ ଏହି ତୃତୀୟ ଆଖି ରହିଛି, ଯଦି ତାହା ଖୋଲିଯିବ ତାହେଲେ ବିନାଶ ହୋଇଯିବ। କିନ୍ତୁ ଏହାର କାର୍ଯ୍ୟ କେବଳ ବିନାଶ ହିଁ ନୁହଁ, ଶିବଙ୍କୁ ବିନାଶର ଭଗବାନ ବୋଲି କୁହାଯାଏ। କିନ୍ତୁ କୌଣସି ମଧ୍ୟ ବସ୍ତୁର ବିନାଶ ତାର ନିର୍ମାଣ ବିନା ସମ୍ଭବ ନୁହଁ। ସେଥିପାଇଁ ଯାହା ପାଖରେ ବିନାଶର ଶକ୍ତି ରହିଛି, ତା ପାଖରେ ନିର୍ମାଣର ମଧ୍ୟ ଶକ୍ତି ରହିଛି। ଅର୍ଥାତ୍ ଭଗବାନ ଶିବ ହିଁ ରଚୟିତା ଅଟନ୍ତି ଏବଂ ବିନାଶକ ମଧ୍ୟ ଅଟନ୍ତି, ଅର୍ଥାତ୍ ସେ ପରମବ୍ରହ୍ମ ଅଟନ୍ତି, ଦେବଙ୍କର ଦେବ ମହାଦେବ ଅଟନ୍ତି। ଶିବ ନିଜର ତୃତୀୟ ନୟନକୁ କ୍ରୋଧରେ ଖୋଲିଲେ ନଚେତ୍ କଲ୍ୟାଣର ଉଦ୍ଦେଶ୍ୟରେ ଖୋଲିଥାନ୍ତି। ଯଦି ଆମେ ଇତିହାସ ଏବଂ ଧାର୍ମିକ ଗ୍ରନ୍ଥକୁ ପଢ଼ିବା ତାହେଲେ ଜାଣିପାରିବା କି ଭଗବାନ ଶିବ ମୋଟ ତିନି ଥର ନିଜର ତୃତୀୟ ନୟନକୁ ଖୋଲିଛନ୍ତି। ଏହା ସହିତ ତିନୋଟି ଅଲଗା ଅଲଗା କଥା ମଧ୍ୟ ଯୋଡ଼ି ହୋଇଛି। ଆଜି ଆମେ ଏହି ତିନି ଗୋଟି କଥା ବିଷୟରେ ବିସ୍ତାର ଭାବରେ ଜାଣିବା। ଭଗବାନ ଶିବ ଏବଂ କାମଦେବଙ୍କର କାହାଣୀ, ଏହି କଥା ସେତେବେଳର ଅଟେ ଯେତେବେଳେ ଭଗବାନ ଶିବଙ୍କର ପ୍ରଥମ ପତ୍ନୀ ମାତା ସତୀଙ୍କର ପିତା ଯଜ୍ଞର ଆୟୋଜନ କରିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ଯାହାଦ୍ୱାରା ତାଙ୍କର ଅପମାନ ହୋଇଥିଲା। ନିଜ ସ୍ୱାମୀଙ୍କର ଅପମାନ ଦେଖି ମାତା ସତୀ ଏତେ କ୍ରୋଧିତ ହୋଇଯାଇଥିଲେ କି ସେ ସେହି ଯଜ୍ଞକୁ ଧାସ ଦେଇଥିଲେ, ଆଉ ସେଠାରେ ପ୍ରାଣତ୍ୟାଗ କରିଥିଲେ। ମାତା ସତୀଙ୍କର ଦେହତ୍ୟାଗ ଯୋଗୁଁ ଭଗବାନ ଏତେ କ୍ରୋଧିତ ହୋଇଗଲେ କି ସେ ମୋହ ମାୟାଠାରୁ ସମ୍ପର୍କ ଛଡ଼ାଇଦେଲେ, ସେ ଦୀର୍ଘ ଦିନ ସାଧନାରେ ବସିଲେ। ଭଗବାନ ଶିବ ଅନେକ ବର୍ଷ ପର୍ଯ୍ୟନ୍ତ ଧ୍ୟାନରେ ବସିଲେ, ଆଉ ଏହି କାରଣରୁ ସବୁ ଦେବୀ ଦେବତା ଚିନ୍ତିତ ହୋଇଉଠିଲେ। ବିଶ୍ୱ କଲ୍ୟାଣର ଉଦ୍ଦେଶ୍ୟରେ ସବୁ ଦେବୀ ଦେବତାମାନେ ମହାଦେବଙ୍କର ଧ୍ୟାନକୁ ଭାଙ୍ଗିବା ପାଇଁ ଚାହିଁଲେ, କିନ୍ତୁ କାହା ପାଖରେ ଏତେ ସାହସ ନଥିଲା। ଏମିତିରେ ସ୍ୱୟଂ କାମଦେବ ସମ୍ମୁଖକୁ ଆସିଲେ, ଆଉ ସେ ଶିବଙ୍କୁ ଉଠାଇବାକୁ ଚିନ୍ତା କରିଲେ। ଏଥିପାଇଁ ସେ ଶିବଙ୍କ ପାଖକୁ ଗଲେ ଏବଂ ନିଜର ଧନୁରେ ପ୍ରେମର ତୀର ଲଗେଇକି ମହାଦେବଙ୍କ ଆଡ଼କୁ ଛାଡ଼ିଲେ। ଏହି ତୀରର ପ୍ରଭାବରୁ ଭଗବାନ ଶିବଙ୍କର ସାଧନା ଭାଙ୍ଗିଗଲା। ନିଜର ସାଧନା ଭାଙ୍ଗିବା ଯୋଗୁଁ ଭଗବାନ ଶିବ ଏତେ ଅଧିକ କ୍ରୋଧିତ ହୋଇଗଲେ କି ତାଙ୍କର ତୃତୀୟ ନୟନ ଖୋଲିଗଲା, ଆଉ ସେହି ଆଖିରୁ ବାହାରୁଥିବା ଜ୍ୱାଳାର ପ୍ରକୋପରୁ କାମଦେବ ସେହିଠାରେ ହିଁ ଜଳିକି ଭସ୍ମ ହୋଇଗଲେ। ଦ୍ୱିତୀୟରେ ମାତା ପାର୍ବତୀଙ୍କ ପାଇଁ ଶିବ ଖୋଲିଥିଲେ ନିଜର ତୃତୀୟ ଆଖି। ଯେତେବେଳେ ମାତା ପାର୍ବତୀ ଏବଂ ଶିବଙ୍କର ନୂଆ ନୂଆ ବାହାଘର ହୋଇଥିଲା, ମାତା ପାର୍ବତୀ ମାତା ସତୀଙ୍କର ହିଁ ପୁନର୍ଜନ୍ମ ହୋଇଥିଲେ। ଆଉ ଥରେ ପାର୍ବତୀ ଉତ୍ସୁକତା ବଶତଃ ତାଙ୍କ ସହିତ ଖେଳିବା ପାଇଁ ପଛରୁ ହିଁ ତାଙ୍କର ଦୁଇ ଆଖି ଉପରେ ହାତ ରଖିକି ବନ୍ଦ କରିଦେଲେ। ମାତା ପାର୍ବତୀଙ୍କ ଦ୍ୱାରା ଶିବଙ୍କର ଦୁଇ ଆଖି ଏହିପରି ଭାବରେ ବନ୍ଦ ହୋଇଯିବା ଯୋଗୁଁ ପୁରା ବିଶ୍ୱରେ ଅନ୍ଧକାର ଛାଇଗଲା, ଜୀବନ ଅଟକିଗଲା।
ବିଶ୍ୱକୁ ବଞ୍ଚାଇବା ପାଇଁ ଭଗବାନ ଶିବ ନିଜର ତୃତୀୟ ନୟନକୁ ଖୋଲିଲେ। ଆଉ ସେହି ସମୟରେ ତୃତୀୟ ନୟନ କାହାର ବିନାଶ ପାଇଁ ନୁହଁ, ବରଂ ବିଶ୍ୱ କଲ୍ୟାଣ ପାଇଁ ଖୋଲିଥିଲା। ତୃତୀୟ କଥା ହେଉଛି ଶିବ ଏବଂ ଇନ୍ଦ୍ରଙ୍କ ଯୁଦ୍ଧ ସମ୍ପର୍କରେ। ଥରେ ଦେବରାଜ ଇନ୍ଦ୍ର ଗୁରୁ ବୃହସ୍ପତି ଭଗବାନ ଶିବଙ୍କୁ ଭେଟିବା ପାଇଁ କୈଳାସ ପର୍ବତକୁ ଗଲେ। ଭଗବାନ ଶିବ ଟିକିଏ ମଜା କରି କେଉଁଠି ଲୁଚିଗଲେ। ଭଗବାନ ଶିବଙ୍କୁ ନ ଦେଖି ଇନ୍ଦ୍ରଦେବଙ୍କର ଅହଂ ଉଠିଗଲା। ସେ ଅତ୍ୟନ୍ତ ରାଗିଗଲେ। ସେ କ୍ରୋଧିତ ହୋଇ ଭଗବାନ ଶିବଙ୍କ ଉପରେ ନିଜର ବଜ୍ରକୁ ଚଲାଇଦେଲେ। ଏହା ଦେଖି ଭଗବାନ ଶିବ କ୍ରୋଧିତ ହୋଇଗଲେ ଏବଂ କ୍ରୋଧାନ୍ୱିତ ହୋଇ ସେ ନିଜର ତୃତୀୟ ନୟନକୁ ଖୋଲିଦେଲେ। ସେହି ସମୟରେ ଗୁରୁ ବୃହସ୍ପତିଙ୍କର ମଧ୍ୟସ୍ଥତା ଦ୍ୱାରା ଇନ୍ଦ୍ରଙ୍କର ଜୀବନ ବଞ୍ଚିଗଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି ତିନି ଗୋଟି ଘଟଣା ଯେତେବେଳେ ଭଗବାନ ଶିବ ନିଜର ତୃତୀୟ ନୟନକୁ ଖୋଲିଥିଲେ। ତେବେ ଭଗବାନ ଶିବ ନିଜର ତୃତୀୟ ନୟନ ପୁଣି କେବେ ଖୋଲିବେ, ବିନାଶ ପାଇଁ ନା ନିର୍ମାଣ ପାଇଁ? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।